କହନ୍ତି ନା, ଯେଉଁ କାମ କରିବ ସେଥିରେ 100% ଡେଡିକେସନ୍ ଦେବା କଥା। ମୁଁ ବି ସେ କଥାକୁ ଏତେ ସିରିୟସଲି ନେଇଗଲି ଯେ ଲେଜି ମୋମୋ ବନେଇବାରେ ବି ମୁଁ ଫୁଲ୍ ଡେଡିକେସନ୍ରେ ଲେଜି ହେଇକି ରହିଗଲି। ଏ ରେସିପିଟା ଏତେ ଭାଇରାଲ୍ ହେଇଗଲାଣି ଯେ ଲାଗୁଛି ପୃଥିବୀରେ ମୁଁ ହିଁ ଶେଷ ଲୋକ ଅଛି ଯେ ଏଯାଏଁ ଟ୍ରାଏ କରିନି। ଛାଡ଼, ମୋମୋ ପାଇଁ ମୋର ପାଗଳାମି କହିଲେ ନ ସରେ। କିନ୍ତୁ ମୋ ସ୍ୱାମୀଙ୍କୁ ମୋମୋ ଦେଖେଇଦେଲେ ସେ ଏମିତି ଫେସ୍ଟା ବନେଇଦେବେ ଯେ ଯେମିତି ମୁଁ ତାଙ୍କୁ ନିମପତ୍ର ଜୁସ୍ଟା ଧରେଇ ଦେଇଛି। କିନ୍ତୁ ଆଜି ସବୁ ବାଧାବିଘ୍ନ ଭାଙ୍ଗିକି ଭାବିଲି ଯେ ଯାହା ହେଇଯାଉ ପଛେ, ଆଜି ମୋମୋ ବନେଇବାଟା ନିଶ୍ଚିନ୍ତ। ସେଥିପାଇଁ କୋବି, ଗାଜର, କ୍ୟାପ୍ସିକମ୍ ସବୁ କାଟିକି ରେଡ଼ି କରିକି ରଖିଦେଇଥିଲି। କଢ଼େଇରେ ତେଲ ଗରମ କରି ବହୁତ ସାରା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ଗୋଟେ ଗୋଟେ କରି ପରିବା ସବୁ ପକାଇକି ଭାଜିଦେଲି। ପରିବା ଭାଜି ହେଲା ପରେ ଉପରୁ କୋରା ପନିର ଆଉ ଟିକେ ସସ୍ ପକାଇକି ଗୋଳେଇ ଗୋଳା ଦେଇକି ଥଣ୍ଡା ହେବାକୁ ଛାଡ଼ିଦେଲି। ଏବେ ସେ ମିକ୍ସଚରକୁ ଲଡ଼ୁ ଭଳିଆ ଗୋଲ ଗୋଲ କରିଦେଲି। ଥରେ ମଇଦାରେ, ଆଉ ଥରେ ପାଣିରେ, ପୁଣି ଥରେ ମଇଦାରେ, ପୁଣି ଥରେ ପାଣିରେ, ଶେଷରେ ମଇଦାରେ କୋଟ୍ କରି ରେଡ଼ି କରି ଛାଡ଼ିଦେଲି। ଫୁଟୁଥିବା ପାଣିରେ ଏବେ ଗୋଟେ ଗୋଟେ କରି ସବୁ ମୋମୋକୁ 10 ମିନିଟ୍ ପାଇଁ ଫୁଟେଇ ଦେଲି। ମୋମୋ ଗୁଡ଼ା ସବୁ ଠିକ୍ ଠାକ୍ ପାଣିରେ ସିଝି ଯାଇଥିଲା। ବାସ୍, ବାହାର କଲାବେଳେ ମୋର ଟିକେ କେୟାରଲେସ୍ ଗୁଣ ଯୋଗୁଁ ମୋର ଦୁଇଟା ତିନିଟା ମୋମୋ ଗୁଡ଼ାକ ନଷ୍ଟ ହେଇଗଲା। ଫାଇନାଲି ଏବେ ଟେଷ୍ଟିଂ ଟାଇମ୍। ଅରିଜିନାଲ ମୋମୋ ତ ନୁହଁ, କିନ୍ତୁ ମୋମୋର ଦୂର ସମ୍ପର୍କୀୟ ଭାଇ ଭଳି ଟିକେ ଟେଷ୍ଟ ଆସୁଥିଲା। ବାସ୍, 19 20ର ଫରକ ଅଛି। ଆଉ ଯଦି ତୁମେ ବି ମୋ ଭଳିଆ ଲେଜି, ତାହେଲେ ଏଇ 19 20ର ଫରକକୁ ଇଗ୍ନୋର କର ଆଉ ଯାହା ମିଳୁଛି ତାକୁ ଖୁସିରେ ଖାଇନିଅ।